ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବନ ବିଭାଗ ହାତରେ ଧରାପଡ଼ିଲା କଇଁଛ ଚାଲାଣକାରୀ। ସୂଚନା ଅନୁସାରେ କୌଣସି ସୂତ୍ରରୁ ଖବର ପାଇ ରାଜଘାଟ ବନ ବିଭାଗର 6 ଜଣିଆ ଟିମ୍ ବାଇପାସ୍ଠାରେ ଯାଞ୍ଚ କରୁଥିବା ବେଳେ ଗୋଟିଏ ମାରୁତି ଭ୍ୟାନ୍କୁ ସନ୍ଦେହରେ ଅଟକ କରି ଯାଞ୍ଚ ପରେ ଗାଡ଼ିରେ କଇଁଛ ଥିବା ଜଣାପଡ଼ିଥିଲା। ଭ୍ୟାନ୍ଟି ପଶ୍ଚିମବଙ୍ଗ ଆଡ଼କୁ ପଶ୍ଚିମବଙ୍ଗ ଯାଉଥିବା ବେଳେ ଗାଡ଼ିରୁ 7 ବୁରା କଇଁଛ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଥିବା ବେଳେ ଅମିନି କାର WB30R7802 ସହ କଇଁଛକୁ ଜବତ କରିଛି ବନ ବିଭାଗ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।